ସବୁ ଆପଣ ମଞ୍ଚ ବାନ୍ଧିବେ ଟି ବୁଝିଲା ମଞ୍ଚ ବାନ୍ଧିବେ ଟି ଆପଣ କରୁଛନ୍ତି ନାଇଁ ମଞ୍ଚ ବାନ୍ଧିବେ ନା ନାଇଁ ଯେ ଆମେ କହିବା କାଲି ଜଣେ ପରିଡ଼ିଆ କାହିଁକି ଆସି କାମ କରୁଛି ମଞ୍ଚ କହିବା କାଲି ମଞ୍ଚ ବାନ୍ଧିବେ ନା କାମ କଲା ମଞ୍ଚ ବାନ୍ଧିବେ ନା ନାଇଁ ନିଶ୍ଚିତ ବନ୍ଧା ହବ ହଁ ଆପଣ ବାନ୍ଧିବେ ପା ସେଇଟା ପୁଣି କହୁଛନ୍ତି ସେ ସରକାରୀ ବୋଲି ସେ ଉଠେଇବେନି ଫୋନ ସେ ଉଠେଇବେନି ଫୋନ ତାଙ୍କ ମନ୍ତ୍ରୀ ଏମେଲେ ତାଙ୍କର ନାହାନ୍ତି ତାଙ୍କେ କଣ ବିରୋଧୀଙ୍କୁ ଆବାଜ ଉଠେଇବେ ଆପଣ ଆମ ଦଳ କଥା ଜାଣିଲେ କେମିତି ଦଳ କଥା ଆସନ୍ତୁ ହେରି ଆମକୁ ଆମେ ସ୍ୱାଗତ କରୁଛୁ ଆମ ଦଳରେ ସାମିଲ ହେଇଯାନ୍ତୁ ଆମ ଦଳରେ ରୁହନ୍ତୁ ଟିକେ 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 ସୀତା ମହାପାତ୍ର ଦେଖନ୍ତୁ ଇଏ ସରକାର ଯେତେ ଆମେ ସେତେ ଶସ୍ତା ନୁହଁ ଯେ ଆପଣଙ୍କ ପରି ଗୋଟେ ବ୍ୟୁରୋକ୍ରାଟ ଅଣ୍ଡରରେ ରହିବା ଦଳରେ ଯୋଡିବୁ କଥା ଗୁଡିକ କହିଲେ ଯେମିତି ଗୋଟେ କଥା କହିଲେ ଯେ ଯୋଉ ତାମିଲ ଆଉ ଆସି କଣ ଏଟା ସରକାରଙ୍କ ଚାକିରି କରୁଛନ୍ତି ତାମିଲ ଯୋଜନା ଯୋଉ ତାମିଲ କଥା ତାଙ୍କୁ ମଜା ଲାଗୁଛି ଲୋକ ଗ୍ରହଣ କରୁନାହାନ୍ତି ତାଙ୍କର ମାନେ ଗ୍ରହଣ କରିବେନି ବୋଲି ମାନେ ଭୋଟ ପାଇବେନି ବୋଲି କହିବାର ଅଧିକାର ନାହିଁ କହିବାର ମାନେ ଭୋଟ ପାଇବେନି ବୋଲି କହିବେନି ଲୋକଙ୍କ ପାଖକୁ ଯାଉନାହାନ୍ତି ଲୋକଙ୍କ କାମ କରୁନାହାନ୍ତି ମାନେ ଭୋଟ ପାଇବେନି ବୋଲି କହିବେନି ଲୋକଙ୍କ କାମ କରୁନାହାନ୍ତି ତାଙ୍କର ବାକ୍ ସ୍ୱାଧୀନତା ନାହିଁ ମାନେ ଏତେ କଥା କହିଲେ ବାଧିଲାନି ଆପଣ ତାମିଲ କଥା କହିଲେ ବାଧିଗଲେ ନାହିଁ ତାମିଲ କଥା ଆପଣଙ୍କୁ ବହୁତ ଜୋରରେ ରିଆକ୍ଟ କଲେ ମାନେ ଏତେ କଥା ପ୍ରଭୁ ଜଗନ୍ନାଥଙ୍କ କଥା ଆପଣଙ୍କୁ ବାଧିଲାନି ପ୍ରଭୁ ଜଗନ୍ନାଥଙ୍କ କଥା ଆପଣଙ୍କୁ ବାଧିଲାନି କିନ୍ତୁ ତାମିଲ କଥା ଜୋରରେ ବାଧିଲା ମାନେ ସବୁ ତାମିଲ କଥା ଆପଣଙ୍କୁ ଜୋରରେ ବାଧିଗଲା ଆଜି ଜଗନ୍ନାଥ ସଂସ୍କୃତି ଗାଁ ଗହଳି ପ୍ରଭୁ ଜଗନ୍ନାଥଙ୍କ କଥା ଆପଣଙ୍କୁ ଖରାପ ଲାଗିଲାନି ପ୍ରଭୁ ଜଗନ୍ନାଥ ଆପଣଙ୍କୁ କଷ୍ଟ ଦେଲେନି କିନ୍ତୁ ତାମିଲ କଥା କହିଦେଲା ବେଳେ ପ୍ରସାର ପ୍ରସାର ପାଇଁ ଆଉ ଆଜିଠାରୁ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଜଗନ୍ନାଥ ସଂସ୍କୃତି ଆହୁରି ତ୍ୱରାନ୍ୱିତ କରିବା ପାଇଁ ଟିକେ ରକ୍ତମଣ୍ଡଳଟା ଏକ ଖୋଲିରେ କାର୍ଯ୍ୟକ୍ରମ ହେଲା ଓକେ ସୁକ୍ତ ମହାପାତ୍ର ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଇଏ ବିଭିନ୍ନ ସମୟରେ ଏଇ ଯୁକ୍ତି ଆସେ ଏବଂ ଭୋଟ କଥା ସବୁବେଳେ ଯେତେବେଳେ ବି ଆପଣ ପ୍ରେସ୍ ମିଟ୍ କରନ୍ତୁ କଂଗ୍ରେସ ପ୍ରେସ୍ ମିଟ୍ କରନ୍ତୁ ଆପଣଙ୍କ ନେତା ପ୍ରଶ୍ନ ଉଠାନ୍ତୁ କଂଗ୍ରେସର ନେତା ପ୍ରଶ୍ନ ଇଏ ଯେ ଆମକୁ ଭୋଟ ଦେଉଛନ୍ତି ଆପଣମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି ମାନେ ଏଇଠି ଯେ ଭୋଟ ପାଇବୁନି ବୋଲି ପ୍ରଶ୍ନ ଉଠେଇବନି ଆଉ ସରକାରଙ୍କ ବିଫଳତାକୁ ସାମ୍ନାକୁ ଆସିବନି ଆପଣ ତ ଉଦାହରଣ ଦେଖନ୍ତୁ କଟାକ୍ଷ କରିବା ପାଇଁ ତାଙ୍କର ଅଧିକାର ଅଛି ତାଙ୍କର ଅଧିକାର ଅଛି ସରକାର ଚାକିରି କରୁଛନ୍ତି ମାନେ ଭଳିଆ ଲାଗୁଛି ବିଡିଓ ପର୍ଯ୍ୟନ୍ତ ଆପଣ ମଧ୍ୟ ମଞ୍ଚ ବାନ୍ଧି ନାହାନ୍ତି ବୋଧେ ଆଠଗଡ଼ ଗଲେ ସମସ୍ତେ କାମ କରୁ